କି ଧନୀ, ଏହାର ପ୍ରଭାବରେ ବହୁ ଲୋକ ଜୀବିକା ହରାଇ ହନ୍ତସନ୍ତ ହେଉଥିବାର ପରିଲକ୍ଷିତ ହେଉଛି। ଏହି ସମୟରେ ଗାଡ଼ି ଚାଳକମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏମାନଙ୍କ ପାଇଁ ଆମେ ସବୁ ଜିନିଷ ସଠିକ୍ ସମୟରେ ପାଇପାରୁଛୁ। କିନ୍ତୁ ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା ଲକଡାଉନ୍ ଓ ସଟ୍ଡାଉନ୍ ଯୋଗୁଁ ଗାଡ଼ି ଚାଳକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଠିକ୍ ଏହି ସମୟରେ ଓଡ଼ିଶା ପରିବହନ ଚାଳକ ସଂଘ ପକ୍ଷରୁ ଗୋଟିଏ ଛୋଟିଆ ସାହାଯ୍ୟ କରାଯାଇଛି। ସାହାଯ୍ୟ ସିନା ଛୋଟ, କିନ୍ତୁ ଓଡ଼ିଶା ଗାଡ଼ି ଚାଳକ ସଂଘ ସଦସ୍ୟଙ୍କ ଦ୍ୱାରା ନିଆଯାଇଥିବା ପ୍ରୟାସ ଅତି ପ୍ରଶଂସନୀୟ। କରୋନା ପାଇଁ ଭୋକରେ ହନ୍ତସନ୍ତ ହେଉଥିବା ଗାଡ଼ି ଚାଳକଙ୍କୁ କିଛି ଖାଦ୍ୟ ବଣ୍ଟନ କରି ମହାନତାର ପରିଚୟ ଦେଇଛି ଓଡ଼ିଶାର ଗାଡ଼ି ଚାଳକ ସଂଘ। ଚାଳକମାନେ କିପରି ମହାମାରୀରୁ ସୁରକ୍ଷା ପାଇବେ, ସେମାନଙ୍କୁ ମାସ୍କ ବଣ୍ଟନ କରିବା ସହ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରି ମହାନତାର ପରିଚୟ ଦେଇଛି। ଲକଡାଉନ୍ ସଟଡାଉନ୍ ସରକାର କଲେ, କିନ୍ତୁ ପରିବହନ ସଂସ୍ଥା ଚାଲୁ ରଖିଲେ। ଯଦି ପରିବହନ ସଂସ୍ଥା ଚାଲୁ ରଖିଲେ, ଡ୍ରାଇଭରମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦୋକାନ ବଜାର ବନ୍ଦ ରହୁଛି, ଖାଇବାକୁ ଟିକେ ପାଉନାହାନ୍ତି, ପାଣି ଟିକେ ପିଇବାକୁ ପାଉନାହାନ୍ତି। ନା ସରକାର ତାଙ୍କ ପାଇଁ ଭ୍ୟାକ୍ସିନେସନ୍ ସୁବିଧା କଲେ, ନା ମାସ୍କ ସୁବିଧା କଲେ। କ'ଣ ଡ୍ରାଇଭରଙ୍କୁ କରୋନା ହୁଏ ନା? ଯଦି ଡ୍ରାଇଭର ଜଣେ ମଣିଷ, ତାକୁ କାହିଁ କରୋନା ହେବନି? କାରଣ କରୋନା ସେ ବହୁତ ଜନଗହଳିପୂର୍ଣ୍ଣ ରାସ୍ତାକୁ ଯାଉଛନ୍ତି। ମୋର ସରକାରଙ୍କୁ ଏତିକି ରିକ୍ୱେଷ୍ଟ ଯେ ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କରାଗଲା, କ'ଣ ଡ୍ରାଇଭର କରୋନା ଯୋଦ୍ଧା ହେବା ପାଇଁ ହକଦାର ନୁହେଁ କି? ତ ଆପଣ କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ସରକାରଙ୍କୁ ଆଉ ଜନସାଧାରଣ? ମୁଁ ସରକାରଙ୍କୁ ଏହା କହିବାକୁ ଚାହୁଁଛି ଯେ ଆମର ଯଦି ପରିବହନ ସଂସ୍ଥାକୁ ଆପଣ ଚାଲୁ ରଖିଲେ, ଡ୍ରାଇଭର ତ ନିଜ କର୍ତ୍ତବ୍ୟ ଲିଭାଉଛନ୍ତି। ତେଣୁ ଆପଣ ଡ୍ରାଇଭରଙ୍କୁ କେବଳ ପ୍ରଥମେ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରନ୍ତୁ। ଆଉ କରୋନା ଯୋଦ୍ଧା ପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଡ୍ରାଇଭରଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ ଆଉ ଡ୍ରାଇଭରଙ୍କର ହକ୍ ଯେଉଁଟା ନ୍ୟାଯ୍ୟ ହକ୍, ତାଙ୍କୁ ଦିଆଯାଉ।